ଏସ୍ଏଫ୍ ସୌମ୍ୟ ମହାପାତ୍ର ମୃତ୍ୟୁ ମାମଲାରୁ ଖବର ଆରମ୍ଭ କରିବା। ଖଇରାରେ ପହଞ୍ଚିଛି ପାରଳା ଖେମୁଣ୍ଡି ଥାନାର ଛଅ ଜଣିଆ ତଦନ୍ତକାରୀ ଟିମ୍। ଏ ଟିମ୍ ସୌମ୍ୟଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ ପଚରାଉଚରା କରୁଛି। ଟିମ୍ରେ ଅଛନ୍ତି ପାରଳା ଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ଏସ୍ଆଇ ତ୍ରିନାଥ ପଟ୍ଟନାୟକ ସମେତ ଅନ୍ୟ ଚାରି ଜଣ ଅଧିକାରୀ। ଫର୍ଷ୍ଟ ଭିଜୁଆଲ ଅର୍ଗସ୍ ନ୍ୟୁଜ୍ରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସୌମ୍ୟରଞ୍ଜନଙ୍କ ପରିବାରକୁ ପଚରାଉଚରା କରିବା ପାଇଁ ଟିମ୍ ପହଞ୍ଚିଛି। ଏସ୍ଏଫ୍ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଖଇରାରେ ପହଞ୍ଚିଛି ପାରଳା ଖେମୁଣ୍ଡି ଥାନାର ଛଅ ଜଣିଆ ତଦନ୍ତକାରୀ ଟିମ୍। ଏ ଟିମ୍ ସୌମ୍ୟଙ୍କ ପରିବାର ଏବଂ ସମ୍ପର୍କୀୟଙ୍କୁ ପଚରାଉଚରା କରୁଛି କିଭଳି ଭାବରେ ଘଟଣା ଘଟିଥିଲା ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ସମ୍ପର୍କ ରହିଥିଲା, ସନ୍ଦେହ କେଉଁ ଆଡ଼କୁ ଯାଉଛି, କ'ଣ ଇଙ୍ଗିତ କରାଯାଉଛି। ଟିମ୍ରେ ଅଛନ୍ତି ପାରଳା ଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଏସ୍ଆଇ ତ୍ରିନାଥ ପଟ୍ଟନାୟକ ସମେତ ଅନ୍ୟ ଚାରି ଜଣ ଅଧିକାରୀ। ସୌମ୍ୟରଞ୍ଜନଙ୍କ ବାସଭବନରେ ପରିବାର ଏବଂ ସମ୍ପର୍କୀୟଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବିଭିନ୍ନ ଜାଗାରେ ଆମ ରିପୋର୍ଟର ରହିଛନ୍ତି, ସିମୁଳିଆରେ ମଧ୍ୟ ଆମ ରିପୋର୍ଟର ରହିଛନ୍ତି ଏବଂ ଗଜପତିରେ ଆମର ରିପୋର୍ଟର ଜିତେନ୍ଦ୍ର ରହିଛନ୍ତି। ପ୍ରଥମେ ଜିତେନ୍ଦ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜିତେନ୍ଦ୍ର, କ'ଣ ସୂଚନା ରହୁଛି? ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି ଏବଂ ପୋଲିସ ଗୋଟିଏ ପଟେ ଗୋଟିଏ ନୂଆ ଢଙ୍ଗରେ ତଦନ୍ତ ତାର କରିବା ଚାଲିଛି। ଗତକାଲି ପାରଳା ଖେମୁଣ୍ଡି ଠାରୁ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ଛଅ ଜଣିଆ ଯେଉଁ ଟିମ୍ ବାହାରିଥିଲେ ଆଜି ସେମାନେ ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ କରୁଛନ୍ତି। ତାହା ସହ ଗତକାଲି ସନ୍ଧ୍ୟାରେ ଡିଏଫ୍ଓ ଅଫିସକୁ ପାରଳା ଖେମୁଣ୍ଡିରୁ ଗୋଟିଏ କିଛି ଷ୍ଟାଫ୍ ଯାଇ ଅଟକିବା ପାଇଁ ଚାହିଁବି। ସିମୁଳିଆ ପ୍ରତିନିଧି ମନୋଜଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋଜ, ଯେଭଳି ଭାବରେ ଆପଣ ଜାଣିଛନ୍ତି ଆଜି ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, ବିଦ୍ୟାଭାରତୀଙ୍କୁ ମଧ୍ୟ ପଚରାଉଚରା କରାଯିବ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ? ଦେଖନ୍ତୁ, ଆଜି ପାରଳା ଖେମୁଣ୍ଡିରୁ ଏକ ଛଅ ଜଣିଆ ତଦନ୍ତକାରୀ ଟିମ୍ ସୌମ୍ୟରଞ୍ଜନଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ପରିବାର ଲୋକଙ୍କ ସହିତ ପଚରାଉଚରା ଜାରି ରଖିଥିଲେ। ପାରଳା ଖେମୁଣ୍ଡି ଆଇଆଇସି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା କେମିତି ରହିବ ତାଙ୍କର ଏଇ ତଦନ୍ତ ପ୍ରକ୍ରିୟା। ସାର୍, କ'ଣ କହିବେ, ଆଜି ଯେଉଁ ଆସିକି ପହଞ୍ଚନ୍ତି ସୌମ୍ୟରଞ୍ଜନଙ୍କ ବାସଭବନରେ, କେମିତି କ'ଣ ରହିବ ତଦନ୍ତ ପ୍ରକ୍ରିୟା, କାହା କାହାକୁ ପଚାରିବେ ବୋଲି ଭାବୁଛନ୍ତି? ଆମେ ଆଜି ଆସି ପହଞ୍ଚିଛୁ ଖଇରାରେ, ଏଇଟା ବେଗୁନିଆରେ ଆମେ ସୌମ୍ୟ ବାବୁଙ୍କ ଘରେ ଆସି ପହଞ୍ଚିଛୁ। ଆମର ତଦନ୍ତ ଚାଲୁ ରହିଛି। ଆମେ ଆଜି ତାଙ୍କର ମାଇଁ ଏବଂ ମା ଏବଂ ଅନ୍ୟାନ୍ୟ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ପଚରା ପଚରି କରିବୁ, ତାପରେ ଆମେ କପ୍ତିପଦା ଯିବୁ। ଘଟଣାକୁ ସାତ ଦିନ ବିତିଲାଣି, ଏପର୍ଯ୍ୟନ୍ତ କ'ଣ ମିଳିପାରୁଛି ଆଉ କେତେ ସୂଚନା ରହିଛି? ଶୁଣନ୍ତୁ, ଏବେ ଇନଭେଷ୍ଟିଗେସନ୍ ଚାଲୁ ରହିଛି, ଏବେ ଆମେ କନକ୍ଲୁଜନ୍ରେ ନ ପହଞ୍ଚିବା ପର୍ଯ୍ୟନ୍ତ କିଛି କହିହେବନି, କାହିଁକି ଏବେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ କେସ୍ ରେଜିଷ୍ଟ୍ରେସନ୍ ଦିନଠୁ ଆମେ ହିଁ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଫୋରେନ୍ସିକ୍ ଟିମ୍ ଆସିବା ଆଉ କମ୍ପ୍ଲେନାଣ୍ଟ ଫ୍ୟାମିଲି ମେମ୍ବର୍ସକୁ ଏକ୍ଜାମିନେସନ୍ କରିବା, ତାପରେ ଆମେ ଆଜି ପହଞ୍ଚିଛୁ। ସାର୍, ସାତ ଦିନ ବିତିଲାଣି କିନ୍ତୁ ଡିଏଫ୍ଓଙ୍କୁ ଏପର୍ଯ୍ୟନ୍ତ କାର୍ଯ୍ୟ ବହିଷ୍କାର କରାଯାଇନି କିମ୍ବା କୌଣସି ତାଙ୍କୁ ଜେରା ହେଇନି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ଯେହେତୁ ସେ ଡିଏଫ୍ଓ ପାୱାର ଫିଲ୍ଡରେ ଅଛନ୍ତି, ପାୱାର ରେଞ୍ଜରେ ଅଛନ୍ତି, ତାଙ୍କୁ ତଦନ୍ତ କରିବାରେ ଆପଣ ବାଧା ସୃଷ୍ଟି ହେଉଛି? ନାଇଁ, ଦେଖନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଗୋଟେ ଏଇଟା ଗୋଟେ ଷ୍ଟେପ୍ ଆମେ ଆସି ପହଞ୍ଚିଛୁ, ତାପରେ ଯିଏ ଇନଭେଷ୍ଟିଗେସନ୍କୁ ଆସିବେ, ଯେଉଁମାନଙ୍କର ଆଲିଗେସନ୍ ହେଇଛି, ନିଶ୍ଚୟ ଆମେ ଇନଭେଷ୍ଟିଗେସନ୍କୁ ଆଣିବୁ। ଆଜି ଯିବେ କପ୍ତିପଦା ଯିବେ ବିଦ୍ୟାଭାରତୀଙ୍କ ଘରକୁ ଗିରଫ କରିବା ପାଇଁ କିଛି ନାହିଁ? ଆମେ ସେଇଟା ଇନଭେଷ୍ଟିଗେସନ୍ ଚାଲୁଛି, ସେମିତି କହିବାଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ କହିହେବନି, ବଟ୍ ଆମେ ଆଜି କପ୍ତିପଦା ଯିବୁ, ତାଙ୍କ ଘରକୁ ଯିବୁ, ବିଦ୍ୟାଭାରତୀଙ୍କୁ ମଧ୍ୟ ଆମେ ପଚରା ଉଚରା କରିବୁ। ସାର୍, ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ କିଛି କ୍ଲୁ ଏପର୍ଯ୍ୟନ୍ତ ମିଳିପାରୁଛି କି ଆପଣଙ୍କ, ଯାହାକି ଆପଣଙ୍କୁ ଆଗାମୀ ଦିନରେ ସହଯୋଗ ହେବ? ଦେଖନ୍ତୁ, ଫୋରେନ୍ସିକ୍ ଟିମ୍ କିଛି ଡକ୍ୟୁମେଣ୍ଟ ଜବତ କରିଛି, ତାକୁ ଆମକୁ ହସ୍ତାନ୍ତର କରିଛି। ଫୋରେନ୍ସିକ୍ ଟିମ୍ ରିପୋର୍ଟ ଆସିଲା ପରେ, ସବୁ ରିପୋର୍ଟ ଆସିଲା ପରେ ଆମେ କହିପାରିବୁ ଇନଭେଷ୍ଟିଗେସନ୍ କନ୍କ୍ଲୁଜନ୍ଟା କ'ଣ। ସାର୍, ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଡିଏଫ୍ଓ ଏବଂ ତାଙ୍କ ପତ୍ନୀ ସୌମ୍ୟରଞ୍ଜନଙ୍କ ପତ୍ନୀ ଏବଂ ରୁଷିଆଙ୍କ ବ୍ୟତୀତ ଅନ୍ୟ କେହି ସମ୍ପୃକ୍ତି ଅଛି ବୋଲି ସୂଚନା କିଛି ମିଳିଛି? ସେଇଟା ଇନଭେଷ୍ଟିଗେସନ୍ ଚାଲୁ ରହିଛି, ଇନଭେଷ୍ଟିଗେସନ୍ ପରେ ଆମେ କହିପାରିବୁ କ'ଣ କ'ଣ କହିବେ। ଆଉ କେତେ ଦିନ ଭିତରେ ଏହାର ଇନଭେଷ୍ଟିଗେସନ୍ ସରିବ ଆଉ ତଦନ୍ତ? ଦେଖନ୍ତୁ, ଆମର ଇନଭେଷ୍ଟିଗେସନ୍ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। କେସ୍ ରେଜିଷ୍ଟ୍ରେସନ୍ ଦିନଠୁ ଆମେ ଅନଲାଇନ୍ରେ ଏଫ୍ଆଇଆର୍ କରିକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। ଆଜି ମଧ୍ୟ ଗୋଟେ ଡେ ଚାଲିଛି ଇନଭେଷ୍ଟିଗେସନ୍, ତାପରେ ଆମେ କହିପାରିବୁ କ'ଣ ହେଇପାରିବ କ'ଣ।
ସାର୍ ବିଭିନ୍ନ ସମୟରେ ଯେଉଁମାନେ ଉପରିସ୍ଥ ଅଧିକାରୀ ଥାନ୍ତି କିମ୍ବା ପାୱାରଫୁଲ ଅଧିକାରୀ ଥାନ୍ତି ସେମାନଙ୍କ ପାଇଁ ତଦନ୍ତରେ ବାଧା ସୃଷ୍ଟି ହେଇଥାଏ କିନ୍ତୁ ସେମିତି କିଛି ଏପର୍ଯ୍ୟନ୍ତ ଶୁଣନ୍ତୁ ଇନଭେଷ୍ଟିଗେସନଟା ଫ୍ରି ଫେୟାର୍ରେ ଚାଲିଛି ଆପଣମାନେ ଦେଖୁଛନ୍ତି କାହାର ତଦନ୍ତରେ କିଏ ବାଧା ସୃଷ୍ଟି କରିବାର ନାହିଁ କାରଣ ଏଇଥିରେ ଏସ୍ପି ଗଜପତି ଏବଂ DIGP SR ଡାଇରେକ୍ଟ ସୁପରଭିଜନରେ ଇନଭେଷ୍ଟିଗେସନ ଚାଲୁଛି ଫ୍ରି ଫେୟାର ଇନଭେଷ୍ଟିଗେସନ ଚାଲୁଛି ଇନଭେଷ୍ଟିଗେସନ ଠିକ ଦିଗରେ ବି ଚାଲୁଛି ଆମେ ଏଇଥିପାଇଁ ଏଇ ପ୍ରଶ୍ନ ଉଠାଉଛୁ ଯେ କି ସାତ ଦିନ ବିତିଗଲାଣି କିନ୍ତୁ DF ନାଁରେ ଇଲିଗେସନ ଅଛି ମତେ ମାମଲା ରୁଜୁ ହେଇଛି କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ତଦନ୍ତ କରି ସେ ଅଣା ହେଇକି ପଚରା ଉଚରା କିଛି ହେଇନି ଦେଖନ୍ତୁ ଇନଭେଷ୍ଟିଗେସନ ଚାଲିଛି ତା ପଚରା ଉଚରା ହବ କରାଯିବ କମ୍ପ୍ଲେନାଣ୍ଟ ଅଭିଯୋଗକାରୀଙ୍କ ଯାହା ଇଲିଗେସନ ଅଛି ନିଶ୍ଚୟ ତା ଉପରେ ପଚରା ଉଚରା କରାଯିବ ଦେଖନ୍ତୁ ସୁପ୍ରିମଲଗ୍ନା ଯାହା ପାରାଳଖ ମୁଣ୍ଡି IAC ସୂଚନା ଦେଉଥିଲେ ଯେ ତଦନ୍ତ ଚାଲିଛି ତଦନ୍ତ ପରେ DFO ମଧ୍ୟ ତଦନ୍ତ ପରିସର ଅଣାଯିବ ଏବଂ ଏହାପରେ ସେ କପ୍ତିପଦା ବିଦ୍ୟାଭାରତୀଙ୍କ ବାସଭବନକୁ ଯାଇ ତାଙ୍କର ମଧ୍ୟ ଜେରା କରିବେ ବୋଲି ଯାହା ସୂଚନା ଦେଇଛନ୍ତି ସୁପ୍ରିମଲଗ୍ନା ଏଇଠି ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ସୋସିଆଲ ମିଡିଆରେ ମଧ୍ୟ ଆମେ ଖବର ପ୍ରସାରଣ ବେଳେ ଅନେକ କମେଣ୍ଟ ସାମ୍ନାକୁ ଆସିଛି ଏବଂ ଏ କଥା ମଧ୍ୟ ପଚରାଯାଇଛି ପର୍ଯ୍ୟାପ୍ତ ପରିମାଣର ସମୟ ଯଦି DFO ଦିଆଯାଉଛି ଯଦି ତାଙ୍କର ସମ୍ପୃକ୍ତି ରହିଥିବ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ରହିବ ଏ କଥାକୁ କେମିତି ଗ୍ରହଣ କରିବେ ଦେଖନ୍ତୁ ସାର୍ ଯେଉଁ ସମୟ ବିତି ଚାଲିଛି ଏବଂ ଯେଉଁମାନେ ଅଭିଯୁକ୍ତ ଥିବେ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ କ'ଣ ଲିଙ୍ଗରିଂ ହେବାର ମୁଖ୍ୟ କାରଣ କ'ଣ ଦେଖନ୍ତୁ ଇନଭେଷ୍ଟିଗେସନ ଚାଲିଛି ଇନଭେଷ୍ଟିଗେସନ ପାଲାଖେମୁଣ୍ଡିରୁ ମୟୂରଭଞ୍ଜ ଆମେ ମାନେ ତା ଭିତରେ ଆମକୁ ଇନଭେଷ୍ଟିଗେସନ କରିବାକୁ ପଡ଼ୁଛି ତେଣୁ ଇନଭେଷ୍ଟିଗେସନ ଏଇଥିରେ କିଛି ନଷ୍ଟ କିଏ କରିପାରିବେନି କାରଣ ଯାହା ଯାହା ଫୋରେନ୍ସିକ୍ ଟିମ୍ ଅଲରେଡ଼ି ସ୍ପଟ୍ ଭିଜିଟ୍ କରିକି ଯାଇଛି ଆଉ ଏଠି ଇନଭେଷ୍ଟିଗେସନକୁ ହାମ୍ପର ହେବାର କିଛି ନାହିଁ ଆମେ ଇନଭେଷ୍ଟିଗେସନ ପୁରା ଫ୍ରି ଆଣ୍ଡ ଫେୟାରରେ ଚାଲିଛି DFO କେତେ ଦିନ ଭିତରେ ଜେରା କରିବା ପାଇଁ ଆମର ଦେଖନ୍ତୁ ଏଇଟା ଗୋଟେ ଷ୍ଟେପ୍ ଗୋଟେ ଚାଲିଛି ଏଇଟା ଗୋଟେ ଷ୍ଟେଜ୍ ଅଛି ଆମେ ଗଲା ପରେ ଇନଭେଷ୍ଟିଗେସନକୁ ସେ ନିଶ୍ଚୟ ଆସିବ ଦେଖନ୍ତୁ ସ୍ମୃତି ଲଗ୍ନା ଯାହା ଏଠୁ ସେ ତଦନ୍ତ କରି ଗଲା ପରେ ଆଇଏସ୍ ଯାହା ସୂଚନା ଦେଉଥିଲେ DFO ତଦନ୍ତ ପରିସରକୁ ଆଣିବେ ଏବଂ ତଦନ୍ତ ଠିକ୍ ବାଟରେ ଚାଲିଛି ବୋଲି ଯାହା IAC ପ୍ରତିକ୍ରିୟା ରଖିଛନ୍ତି ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ମନୋଜ ଯେ ପଚରାଉଚରା ଜାରି ରହିଛି ଏବଂ IAC କହିବା କଥା ସ୍ପଟକୁ ଯାଇକି ଯାହା ଗ୍ରହଣ କରିବା କଥା ତାହା ଫରେନ୍ସିକ୍ ଦେଖିଛି ଯାଞ୍ଚ କରିଛି ଟିମ୍ ଏବଂ ଏ ବାବଦରେ ଅଧିକ ଆଲୋଚନା ପାଇଁ ସନ୍ତୋଷ ବାଛନୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଉଦଳା ପ୍ରତିନିଧି ସନ୍ତୋଷ କ'ଣ ସୂଚନା ରହୁଛି ଦେଖନ୍ତୁ ଆଜି କିଛି ଘଟଣାର 7 ଦିନ ବିତିଗଲାଣି 7 ଦିନ ପରେ କେବଳ ଆମ ପାଖରେ ଏତିକି ସୂଚନା ଅଛି ପାରଳାଖେମେଟୁରୁ ଏକ 6 ଜଣିଆ ଟିମ୍ କପ୍ତିପଦା ଗୋଡ଼ୁ ଗାଁ ଆସୁଛନ୍ତି ଏବଂ ସେମାନେ ଖଇରାରେ ରହିଛନ୍ତି ଖଇରାରେ ସେମାନେ ପଚରାଉଚରା କରୁଛନ୍ତି ସମୟକ ଘରେ ସେମାନେ ପଚରାଉଚରା କରୁଛନ୍ତି ତ ଗୌଡ଼ ଗାଁ ଯୋଉ କପ୍ତିପଦା ଥାନା ଅଧୀନରେ ଅଛି ଗୌଡ଼ ଗାଁ ଯାହାକି ବିଶ୍ୱଭାରତୀଙ୍କର ବାପ ଘର ବାପ ଘରକୁ ଆସିବେ ଏବଂ ତାଙ୍କୁ ସେ ପଚରାଉଚରା କରିବେ ତାଙ୍କ ବାପାଙ୍କୁ ପଚାରିବେ ଏବଂ ତାଙ୍କର ବିଭିନ୍ନ ଦିଗ ଅଛି ଯାହାକି ଏଇ ଉପରେ ସେମାନେ ପଚରାଉଚରା କରିବେ ତଦନ୍ତର ଗତି ଯଦି ବି ଆଜି ପ୍ରତିକ୍ରିୟା ଆମେ ଦେଖୁଥିଲେ ସେମାନେ କେହି ମୁହଁରେ କହୁନାହାନ୍ତି ଯେଦିନ ପ୍ରଥମ ଦିନ ହେଲା ଦ୍ୱିତୀୟ ଦିନ ଯାହାକି ସେ ବିଶ୍ୱଭାରତୀ କହୁଥିଲେ ବିଦ୍ୟାଭାରତୀ ଯାହା କଥା କହୁଥିଲେ ତ ବିଦ୍ୟାଭାରତୀଙ୍କ କହିବା କଥା ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ କହିଥିଲେ CCTV ଯାଞ୍ଚ କରନ୍ତୁ ଏବଂ ଯାହା କିଛି ହବ ଆମେ ତାକୁ କେବେ ବି ସେ ଆତ୍ମହତ୍ୟା କରିପାରିବେ ନାହିଁ ଏସବୁ ସେ ଦୂରୋକ୍ତି ପ୍ରକାଶ କରିଥିଲେ ଗଣମାଧ୍ୟମ ସାମ୍ନାରେ କିନ୍ତୁ ଆଜି କେମିତି ଅବସ୍ଥାରେ ସେ ଅଛନ୍ତି ଏବଂ କେମିତି ତାଙ୍କୁ ପଚରାଉଚରା କରିବେ ଏ ହେଉଛି ସବୁ ସନ୍ଦେହ ଘର ଭିତରକୁ ଆସିଛି ଯେତେ ବିଳମ୍ବ ହେଉଛି ଏ ଅଡୁଆ ସୂତା ଭଳି ଆହୁରି ଏଇ ତାମାନେ ପୁଞ୍ଜିଭୂତ ହେବାର ଲାଗିଛି ଏଇ ଘଟଣା ତେଣୁ ସମ୍ୟକ ନ୍ୟାୟ ମିଳିବ ତ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମାନେ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଛି ଓକେ ବହୁତ ବହୁତ ଧନ୍ୟବାଦ ସମସ୍ତ ଜାଗାରେ ଆମ ରିପୋର୍ଟର ରହିଥିଲେ ଯେ ଆମକୁ ଅଧିକ ସୂଚନା ଦେଉଥିଲେ ବାଲେଶ୍ୱର ପରେ ମୟୂରଭଞ୍ଜ ଗସ୍ତ କରିବ ଟିମ୍ 6 ଜଣିଆ ପୋଲିସ ଟିମ୍ ବର୍ତ୍ତମାନ ସୌମ୍ୟଙ୍କ ପରିବାର ପାଖରେ ପହଞ୍ଚିଛି ପଚରାଉଚରା କରୁଛି ପରବର୍ତ୍ତୀ ସମୟରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବ ଟିମ୍ ପଚରାଉଚରା ସମୟରେ ପୋଲିସକୁ ଅଧିକ ସୁରାଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି ଯେହେତୁ ପରିବାର ଆରମ୍ଭରୁ ଏ ଆକ୍ଷେପ ଲଗେଇ ଆସିଛି ଯେ ପୁରା ଘଟଣାରେ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ତାଙ୍କର ପତ୍ନୀଙ୍କର ଇନଭଲ୍ଭମେଣ୍ଟ ବା ସମ୍ପୃକ୍ତି ରହୁଛି ତେଣୁ ଖବର ଉପରେ ଲଗାତାର ଭାବରେ ନଜର ରହିବ ତେବେ ଖବରରେ ଅଧିକ ସୂଚନା ପାଇଁ ଗଜପତି ପ୍ରତିନିଧି ଜିତେନ୍ଦ୍ର ବାରିକଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଜିତେନ୍ଦ୍ର ଆଜି ପଚରାଉଚରା ପୂର୍ବରୁ ସୌମ୍ୟଙ୍କ ପରିବାର ଏବଂ ଆଇନଜୀବୀଙ୍କ ପ୍ରତିକ୍ରିୟା କ'ଣ ଥିଲା ଆମେ ଶୁଣିବା କିନ୍ତୁ ଗୋଟିଏ କଥା କୁହନ୍ତୁ ଯେ ପୁରା ପ୍ରକ୍ରିୟାରେ ବିଳମ୍ବ ହୋଇଛି କେଉଁଠି ନା କେଉଁଠି ପ୍ରମାଣ ନଷ୍ଟ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିଥାଇପାରେ ଏ ଚର୍ଚ୍ଚା ବି ଜୋର ଧରୁଛି
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଗତକାଲି ଆମେ ସାଧାରଣ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସାଧାରଣ ଲୋକ ମଧ୍ୟ ଗୋଟିଏ ପ୍ରଶ୍ନ ଉଠାଉଛନ୍ତି, କାଗଜ ପଡ଼ିବା ପାଇଁ କ'ଣ କିରୋସିନ ଆବଶ୍ୟକ ହୁଏ? ସେଥିରେ ଗୋଟେ ଆଇନଜୀବୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ସେ କହୁଥିଲେ ନା କାଗଜ ପଡ଼ିବା ପାଇଁ ବସ୍ତା ବସ୍ତା କାଗଜ ସେମାନେ ଆଇନଜୀବୀ ମାନେ ପଡ଼ନ୍ତି, କେବଳ ଦିଆଝିଲି କାଠରେ ପଡ଼ାଯାଏ, କେବେ ମଧ୍ୟ କିରୋସିନର ବ୍ୟବହାର କରାଯାଉନଥିଲା। ତ କିରୋସିନ ସେ ରୁମ୍କୁ ଗଲା କିପରି, ଏବଂ ଯେଉଁ ରୁମ୍ରେ ଇନ୍ସିଡେଣ୍ଟ ହେଇଛି କହି ବିଦ୍ୟାଭାରତୀ ଯେଉଁ ଅଭିଯୋଗ କରୁଛନ୍ତି, କୌଣସି ମଧ୍ୟ ଚିହ୍ନବର୍ଣ୍ଣ ନାହିଁ ସୌମ୍ୟରଞ୍ଜନଙ୍କ ଘରେ। ଏବଂ ଦ୍ୱିତୀୟ କଥା ଯଦି କହିବା, ତାପରେ ମଧ୍ୟ ଏସ୍ପି ନିଜେ ଯାଇକି ଡେମୋ ଦେଖିଛନ୍ତି କିପରି ହେଇଥିଲା ଘଟଣା ସମ୍ପୂର୍ଣ୍ଣ। ଯେଉଁ କୁକ୍ ଅଛନ୍ତି ତାକୁ ମଧ୍ୟ ଘଟଣାସ୍ଥଳକୁ ଡାକିଥିଲେ ଏବଂ ଏସ୍ପି ନିଜେ ସେଥିର ଡେମୋ ମଧ୍ୟ ଦେଖିଥିଲେ। ଗତକାଲି ପାରାଖିଣ୍ଡରୁ ଗୋଟିଏ ଟିମ୍ ବାହାରି ଡିଏଫ୍ଓଙ୍କ ଅଫିସରେ ଥିବା ସହଯୋଗ ଏସ୍ସିଏଫ୍ ସହଯୋଗ ଯେଉଁ ଗୌରୀଶଙ୍କର ରଥଙ୍କ ପାଖକୁ ଯାଇ ପଚରା ଉଚରା କରିଥିଲେ, ଏସ୍ସିଏଫ୍ ସମୀରଞ୍ଜନ ମହାପାତ୍ରଙ୍କ କିଛି ତଥ୍ୟ ଡକ୍ୟୁମେଣ୍ଟ ମଧ୍ୟ ମାଗିଥିଲେ, ତାହା ଡକ୍ୟୁମେଣ୍ଟ ଦେଇପାରିନଥିଲେ ଗୌରୀଶଙ୍କର ରଥ। ପରବର୍ତ୍ତୀ ସମୟରେ ପାରାଖିଣ୍ଡ ପୋଲିସକୁ ଦେବି କହି ପ୍ରତିଶ୍ରୁତି ଦେଇଥିଲେ, ଯାହା ସେଠିକାର ଯାହା ଆମେ ପଚାରିଥିଲୁ ଗୌରୀଶଙ୍କ ରଥଙ୍କୁ। ତା ପରବର୍ତ୍ତୀ ସମୟରେ ଆଉ ଗୋଟେ ଯଦି କଥା କହିବା, ଏ ଯେଉଁ ପୁରା ଘଟଣାରେ ଯେଉଁ ମେଡ଼ିକାଲରୁ ବ୍ରହ୍ମପୁରରୁ ଯେଉଁ ସ୍ଥାନାନ୍ତରିତ କରାଯାଉଥିଲା ସୌମ୍ୟରଞ୍ଜନକୁ, ଘଣ୍ଟେରୁ ଘଣ୍ଟେ ଅଧେକାଳେ ରାସ୍ତାରେ ବିଳମ୍ବ କରାଯାଇଛି, ରଖାଯାଇଛି, ଏହା କ'ଣ ପାଇଁ ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ସିସିଟିଭି କଥା ଯେଉଁ କହୁଥିଲେ ସୌମ୍ୟରଞ୍ଜନଙ୍କ ସ୍ତ୍ରୀ, ସିସିଟିଭି ଗୋଟିଏ ବର୍ଷ ହେଲା ଅକାମୀ ଚାଲୁନାହିଁ, ଯେଉଁ ଡିଏଫ୍ ଅଫିସରେ ଲାଗିଥିବା ସିସିଟିଭି ଏବଂ ତାଙ୍କ ଘର ଆଖପାଖରେ କୌଣସି ଜାଗାରେ ମଧ୍ୟ ସିସିଟିଭି ଲାଗିନାହିଁ। ସ୍ମୃତି ଲଗ୍ନା, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଜିତେନ୍ଦ୍ର ବାରିକ ଯେଉଁ ସୂଚନା ଦେଉଥିଲେ ଯେ ପତ୍ନୀଙ୍କର କହିବା କଥା ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଥିଲା ସେ ଖଣ୍ଡନ କଲେ ଏବଂ ସିସିଟିଭି ଫୁଟେଜ୍ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ। ଅପରପକ୍ଷରେ ଡିଏଫ୍ଓ ଅଫିସରେ ଲାଗିଥିବା ସିସିଟିଭି ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି କାମ କରୁନାହିଁ।